ମୁଁ ଗୁହାରି କରିବି କାହାକୁ ମୋ ଦୁଃଖ ଶୁଣିବ କିଏ। ଆମେ ଏଇ କଥା କହୁଛୁ, ବାରମ୍ବାର କହି ଆସୁଛୁ, ଯେ କି ଆମ ନ୍ୟୁଜ୍ ମଧ୍ୟ ବାରମ୍ବାର ପ୍ରସାରଣ କରୁଛୁ। ସେଇ ସୁନିତା ନାଥ ଶର୍ମାଙ୍କ କଥା କୁହାଯାଉଛି, ଯେତେବେଳେ ପାରିବାରିକ କଳହକୁ ନେଇ ସୁନିତା ନାଥ ଶର୍ମା ଯାଇଥିଲେ, 14 କୁଲାଟ ଫାଣ୍ଡିକି ଯାଇଥିଲେ ଏବଂ ଫାଣ୍ଡି ଅଧିକାରୀଙ୍କୁ ନିଜର ନିବେଦନ କରିଥିଲେ ଏବଂ ଦାବିପତ୍ର ମଧ୍ୟ ଦେଇଥିଲେ, ତେବେ ସେଇ ଏଫ୍ଆଇଆର୍ ଦେବା ପରେ ପରେ ସେ ଯେତେବେଳେ ନ୍ୟାୟ ପାଇଁ ଯାଇଛନ୍ତି, ସେତେବେଳେ ଫାଣ୍ଡି ଅଧିକାରୀ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ଛୋଟ ପୁଅକୁ ମଧ୍ୟ ପଡ଼ି ତାଙ୍କ ଉଠ ମଧ୍ୟ ଫାଟିଯାଇଛି। ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଏପଟେ ପରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ତେବେ କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର ଏହି ଘଟଣାକୁ ଗୁରୁତ୍ୱର ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଘଟଣାକୁ ବର୍ତ୍ତମାନ 13 ଦିନ ବିତିଯାଇଛି, 13 ଦିନ ବିତିଯାଇଥିଲେ ମଧ୍ୟ ସେ ସୁନିତାଙ୍କୁ ନ୍ୟାୟ ମିଳିନି। ତେବେ ସେ ସୁନିତା ବର୍ତ୍ତମାନ କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟ ପରିସରରେ ଅଛନ୍ତି, ତେବେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ତେବେ ଏସ୍ପି ତାଙ୍କୁ ଭେଟିଲେ ନା ତାଙ୍କର ଦୁଃଖ ବୁଝିଲେ, କ'ଣ କହିବେ ମ୍ୟାଡ଼ାମ? ଆପଣ ଆସିଥିଲେ, ଯେଉଁ ପରିସ୍ଥିତିକୁ ନେଇ ଯେଉଁ ଆକ୍ରମଣ କରାଗଲା, ଏ ନେଇ ଆପଣ କ'ଣ କରିବେ? ଏ ନେଇ କ'ଣ କହିବି, ଆସିଥିଲି ଏସ୍ପିଙ୍କ କତିକି ଭେଟିବା ପାଇଁ, 2 ଥର ହୋଇଗଲାଣି, ଏସ୍ପି ମୋତେ ଦେଖା ବି ଦେଉନାହାନ୍ତି। ତାଙ୍କର ସେ କନଷ୍ଟେବଲ ମ୍ୟାଡ଼ାମ ଜଣେ ଥିଲେ, କହିଲେ ଏସ୍ପି ଅଛନ୍ତି କିନ୍ତୁ ଆପଣଙ୍କୁ ଦେଖା ଦେବେନି, କାହିଁକିନା କରୋନା ଲାଗି କାହାକୁ ବି ଦେଖା ଦେବା ପାଇଁ ଛଡ଼ା ହେବେ, ମୋତେ ନ୍ୟାୟ ଦେବ କିଏ? ମୁଁ ସେଇ କଥା କହୁଛି, ଏସ୍ପି ଯଦି ବୁଝୁନାହାନ୍ତି, ଏସ୍ପି 13 ଦିନ ହୋଇଗଲା ଆଜି କି କିଛି ବି ଆକ୍ସନ୍ କିଛି ନେଉନାହାନ୍ତି, ନା ISC ନେଉଛନ୍ତି, ମୋ ପାରିବାରିକ ବିରୁଦ୍ଧରେ କେସ୍ ଫାଇଲ୍ କରୁଛନ୍ତି, ସେଥିପାଇଁ ବି କିଛି ଆକ୍ସନ୍ ନେଉନାହାନ୍ତି। ଏସ୍ପି 13 ଦିନ ହୋଇଗଲାଣି, ମାନେ କେସ୍ ମାନେ ଦେଇସାରିଲେଣି, ସେଠି ବି କିଛି ଆକ୍ସନ୍ ନେଉନାହାନ୍ତି, ମୋତେ ନ୍ୟାୟ ଦେବ କିଏ? ମୁଁ ମହିଳା ସମିତିକି ବି ଅନୁରୋଧ କଲି, ମୋତେ ସୁଜାତା ମ୍ୟାଡ଼ାମ ବି ପ୍ରତିଶ୍ରୁତି ଦେଇଥିଲେ 3 ଦିନ ଭିତରେ ସସ୍ପେଣ୍ଡ କରିବେ ବୋଲି ସେ ଫାଣ୍ଡି ଅଫିସରଙ୍କୁ, ସେଥିରେ ବି କେହି ଆକ୍ସନ୍ ନେଲେଣି। ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କଲି, ହାତ ଯୋଡ଼ିକି ନେଉରା ହେଲି, ପ୍ରଧାନମନ୍ତ୍ରୀଙ୍କୁ, ଏସ୍ପିଙ୍କୁ ମୁଁ ହାତ ଯୋଡ଼ିକି ବି କହିଲି, କିନ୍ତୁ ମୋତେ କେହି ନ୍ୟାୟ ଦେଉନାହାନ୍ତି। ମୁଁ ଏଠି କରିବି କ'ଣ? କିଛି ଆମର ଉପାୟ ନାହିଁ, ମୁଁ ଏଇ ଏସ୍ପି କାର୍ଯ୍ୟାଳୟରେ ହିଁ ଆଜି କିରୋସିନ ଡାଇ ହେଇକି ପୋଡ଼ି ହେଇକି ମରିବି, ମୋତେ ଆଜି ହିଁ ନ୍ୟାୟ ଦିଅନ୍ତୁ। ଆଜିକୁ 13 ଦିନ ହୋଇଗଲା, ମୋତେ କେହି ଟିକେ ନ୍ୟାୟ ଦେଲାନି, ମୁଁ ଏଇକିନା 12 ଆଡ଼େ ବୁଲୁଛି, ମୋ ସ୍ୱାମୀ ମୋତେ ଘରେ ପୁରେଇ ଦେଉନି, ମୁଁ ଏସ୍ପିଙ୍କ କତିକି ଆସିଲେ ମୋତେ କିଛି ନ୍ୟାୟ ମିଳିବ ବୋଲି, ଆଜିକୁ 13 ଦିନ ହୋଇଗଲାଣି, ମୋତେ ଏସ୍ପି ବି ଟିକେ ନ୍ୟାୟ ଦେଲେନି। ଆଜି ଏସ୍ପିଙ୍କ ମା ଭଉଣୀ ହେଇଥାନ୍ତେ କି ତାଙ୍କ ସ୍ତ୍ରୀ ପିଲା ଯେଉଁ କାହା ଉପରେ ଯଦି ଏମିତି ଆକ୍ସନ୍ ହେଇଥାନ୍ତା କି କିଏ ଏମିତି ଇଏ କରିଥାନ୍ତେ, ଗୋଟିଏ ଦିନ କ'ଣ 5 ମିନିଟ୍ ଭିତରେ ସରକାର ହୁଲସ୍ତୁଲ କରିଦେଇଥାନ୍ତା? ମୁଁ ଗୋଟେ ମହିଳା କହିଲା ରକମ, ମୁଁ ଗୋଟେ ମାନେ ମଳି ମୁଣ୍ଡିଆ ବୋଲି ମୋ କଥା କେହି ଶୁଣୁନାହାନ୍ତି। ଆଜି ଯଦି ଏସ୍ପିଙ୍କର କିଛି ମା ଭଉଣୀ ୟାଙ୍କ ବିରୁଦ୍ଧରେ ଯଦି କିଛି ହେଇଥାନ୍ତା, ସେ କ'ଣ ଆକ୍ସନ୍ ନେଇନଥାନ୍ତେ? ସେ ଗୋଟିଏ ଦିନ 5 ମିନିଟ୍ରେ ସରକାରକୁ ହୁଲସ୍ତୁଲ କରିଦେଇଥାନ୍ତେ, ମୁଁ ଗୋଟେ ମଳି ମୁଣ୍ଡିଆ ବୋଲି ମୋ କଥା କେହି ଶୁଣୁନାହାନ୍ତି, ମୋତେ ଗୋଡ଼ରେ ଆଡ଼େଇ ଦେଉଛନ୍ତି। ଏସ୍ପି ସାର୍ଙ୍କ କ'ଣ ଏଇଆ ନ୍ୟାୟ? ଏଇଆ ସେ ନ୍ୟାୟ କରୁଛନ୍ତି, ଆସନରେ ବସି ଏଇ ଶାସନ କରୁଛନ୍ତି, ମୁଁ ମଳି ମୁଣ୍ଡିଆ ବୋଲି ମୋତେ କ'ଣ କିଛି ନ୍ୟାୟ ମିଳିବନି? ମୁଁ କ'ଣ ଏତେ ହୀନ ହୋଇଗଲି, କୀଟ ପଶୁ ହୋଇଗଲି, ମୋତେ ନ୍ୟାୟ ମିଳିବନି? ମୁଁ ଗୋଟେ ଗରିବ ମଳି ମୁଣ୍ଡିଆ ଏସ୍ପି ସାର୍ଙ୍କ କତିକି ଆସିଥିଲି, 2 ଥର 3 ଥର ମୋ ପାଖରେ ଟଙ୍କାଟା ନାହିଁ ଗାଡ଼ି ଖର୍ଚ୍ଚ କରିକି ଆସିବା ପାଇଁ, ଚାଲି ଚାଲିକି ଆସୁଛି, ମୁଁ ମୋତେ ନ୍ୟାୟ ଦେବେନି ଯେ? ସାର୍ ଆସିଲା ବେଳକୁ ଯଦି କରୋନା ଲାଗି ଭେଟିବେ, ଯଦି କରୋନାରେ ଯଦି କିଛି ଆକ୍ସନ୍ ନ ନେଇପାରିବେ, କରୋନାରେ ଅଫିସ୍ ଖୋଲୁଛନ୍ତି କ'ଣ ପାଇଁ? କ'ଣ ପାଇଁ ଏମିତି ଅଫିସ୍ରେ ନେଉଛନ୍ତି, ଆସୁଛନ୍ତି କ'ଣ ପାଇଁ? ଯଦି ସାଧାରଣ ଜନତାଙ୍କୁ ସୁରକ୍ଷା ନ ଦେଇପାରିବେ, କାହିଁ ସେ ଆସନରେ ବସିଛନ୍ତି? ତ ଆପଣ ଶୁଣୁଥିଲେ ଏଇ ଯେଉଁ ମହିଳାଙ୍କର ଦରଦୀ କାହାଣୀ ଶୁଣୁଥିଲେ, ଦୁଃଖ ଶୁଣୁଥିଲେ, ପରିତାପର ବିଷୟ ପାଲଟୁଛି, ଯେତେବେଳେ ବାରମ୍ବାର ସାଧାରଣ ଜନତାଙ୍କୁ ଆକ୍ରମଣ କରାହେଉଛି, ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି, କ'ଣ ପାଇଁ ଆଜି ମହିଳା ଅସୁରକ୍ଷିତ ହୋଇ ପଡ଼ିଛନ୍ତି? ତେବେ କେନ୍ଦ୍ରାପଡ଼ା ଏସ୍ପି ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବେ କି? ଏ ନେଇ କେନ୍ଦ୍ରାପଡ଼ାର ସାଧାରଣ ଜନତା ଚାହିଁ ବସିଛନ୍ତି, ମହିଳା ସଂଗଠନ ଚାହିଁ ବସିଛନ୍ତି। କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟ ପରିସରରୁ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।